गया वो क्या पतरी गया
ଆମେ ରୋଷେଇକୁ ଖୋଜିବାକୁ ଯାଉ। ସେଇ ତ ଗୋଟେ ମଠ ତା ପାଖରେ ଜଣେ ଋଷି ବସି ଜ୍ଞାନ କରୁଛନ୍ତି। ଚାଲ ତାଙ୍କୁ ପଚାରିବା।
ପିତା ଆସିଗଲେ ମଧ୍ୟ ମୁଁ ତୁମ ସଙ୍ଗତରେ ଯିବି। ଜପ ତପ ଦାନ ଧର୍ମ ସବୁ ତୁମେ ମୋର ନିର୍ବାଣ ପ୍ରାପ୍ତିରେ ମୋତେ ସହାୟତା କର। ଆସ ଆସ ମଣି ବର ଆମ ମନେ ଯିବା ଆମ दर्शन करे स्थिर होई बसंतु कपि घर ए दर्शनକୁ ଦେଖାଇଲ ଏହାଙ୍କର ପୂଜା କିପରି मने घर जा पधारिला तुमे पूजा विधि करे सिकाई देवटी तुमको मने कर कर दरे सिकाई दे प्रेम मने कर दरे सिकाई दे प्रेम Thank you.
ମଣିବର ସାନ କରନ୍ତୁ ନୂତନ ବସ୍ତ୍ର ଧାରଣ କରନ୍ତୁ ଏଠାରୁ ଆମେ ପଦଗାମୀ ହେବା देखो ये पश्चिम दिगे ମଣିବର କିଛି ଭୟ କରନ୍ତୁ ନାହିଁ ଆପଣଙ୍କୁ ପାଚୁଛି ନେବା ପାଇଁ ମହାରାଜା ଆସିଛନ୍ତି